ଦେଶ ସ୍ୱାଧୀନ ପାଇଁ କିଏ ଜୀବନ ଦେବାକୁ ପଛାଉନଥିଲା ତ ଆଉ କିଏ ନିଜ ଘର ପରିବାର ଛାଡ଼ି ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ। ସେହିପରି ଜଣେ ବ୍ୟକ୍ତିତ୍ୱ ସ୍ୱାଧୀନତା ସଂଗ୍ରାମୀ ଆକୁଳି ଚରଣ ମେକାପ। 14 ବର୍ଷର ପିଲା ଆକୁଳି ମେକାପଙ୍କ ମନରେ ଦେଶ ପାଇଁ ଥିଲା ଅଦମ୍ୟ ଭକ୍ତି। ମୋ ଦେଶ ସ୍ୱାଧୀନ ହେବ, ମୁଁ ବି ସ୍ୱାଧୀନତା ସଂଗ୍ରାମୀ ହେବି। ସେଇଥିପାଇଁ ତ ନିଜ ଜନ୍ମମାଟି କେନ୍ଦ୍ରାପଡ଼ାକୁ 1933 ମସିହାରେ ଛାଡ଼ି ଯାଜପୁରରେ ପହଞ୍ଚିଥିଲେ ଆଉ ବାନର ସେନାରେ ଯୋଗ ଦେଇ ଦେଶ ସ୍ୱାଧୀନରେ ନିଜକୁ ସମର୍ପି ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟଖଣ୍ଡି ଗ୍ରାମରେ ପିତା ମହନି ମେକାପ ଓ ମାତା ସୁନାଦେଇଙ୍କ ଉରସରୁ 1/12/1919 ମସିହାରେ ଆକୁଳି ଚରଣ ମେକାପ ଜନ୍ମଗ୍ରହଣ କରିଥିଲେ ଆଉ ତାପରେ ଆକୁଳି ମେକାପଙ୍କୁ 14 ବର୍ଷ ହେବା ବେଳକୁ ନିଜକୁ ଦେଶ ସେବାରେ ଉତ୍ସର୍ଗ କରିଦେଇଥିଲେ। ବ୍ରିଟିଶ ଶାସନ କବଳରୁ ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ ମନରେ ଥାଏ ଅଦମ୍ୟ ସାହସ। ସେଥିପାଇଁ ତ 1933 ମସିହାରେ ପ୍ରହ୍ଲାଦ ରାୟଙ୍କ ନେତୃତ୍ୱରେ ଚାଲି ଆସିଥିଲେ ଯାଜପୁର ପରି ଅଞ୍ଚଳକୁ। ପାଖାପାଖି 20-25 ଜଣ 12-14 ବର୍ଷର ପିଲା କେନ୍ଦ୍ରାପଡ଼ାରୁ ପରିକୁ ଧାଇଁ ଆସିଥିଲେ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସମର୍ପିତ କରିବା ପାଇଁ। ହେଲେ ସମସ୍ତେ ନିଜ ଜିଲ୍ଲାକୁ ଫେରିଯାଇଥିବା ବେଳେ ଆକୁଳି କିନ୍ତୁ ନ ଫେରି ଏହିଠାରେ ରହି ବାନର ସେନାରେ ଯୋଗ ଦେଇଥିଲେ ଆଉ ଦେଶ ସେବାର ସୌଭାଗ୍ୟ ପ୍ରଥମେ ପାଇଥିଲେ। ଭାଗୀରଥୀ ଦାସ ଓ ପ୍ରିୟମ୍ବଦା ଦେବୀଙ୍କ ପାଖରେ ରହି ଦେଶ ସେବା କରିବା ସହ ଇଂରେଜମାନଙ୍କ ସହ ଲଢ଼େଇ କରିଥିଲେ। 1942 ମସିହାରେ ପ୍ରଥମେ ଆକୁଳି ମେକାପ ଜେଲ୍ ଯାଇଥିଲେ। ପ୍ରଥମେ ତାଙ୍କୁ କଟକ ଜେଲ୍ରେ କିଛି ବର୍ଷ ରଖାଯିବା ପରେ ବ୍ରହ୍ମପୁର ଜେଲ୍ ଓ ତାପରେ ବିହାରର ହଜାରିବାଗ ଜେଲ୍କୁ ପଠାଇ ଦିଆଯାଇଥିଲା। ଆକୁଳି ମେକାପ ସ୍ୱାଧୀନତା ସଂଗ୍ରାମୀ ଭାବେ ଯୋଗ ଦେଇଥିବା ବେଳେ ନାବାଳକ ହେତୁ ତାଙ୍କୁ ଜେଲ୍ ପଠାଇ ପାରୁନଥିଲେ ଇଂରେଜ। ସେଥିପାଇଁ ତାଙ୍କୁ ଅନେକ ସମୟରେ କନିକା ଜଙ୍ଗଲ, ଆଳି ଜଙ୍ଗଲ ଓ ଚନ୍ଦକା ଜଙ୍ଗଲରେ ଛାଡ଼ି ଦେଉଥିଲେ। ସେନାରେ ସବୁ ଛୋଟ ଛୋଟ ଥିଲେ, ତେଣୁ ସେମାନଙ୍କ ନାଁ ଦିଆହେଇଥିଲା। ସେମାନେ ସବୁ ଦେଇଥିଲେ ବାନର ସେନା। ସେମାନେ ଠିକ୍ ବାନର ଭଳିଆ ସବୁ କାମ ଡେଇଁ ଡେଇଁକି କାହାକୁ ଡରୁନଥିଲେ, ଇଂରେଜ ସରକାରଙ୍କୁ ଖାତିର କରୁନଥିଲେ। ସେ ପୁରା ପିଲା ବୟସରୁ ସବୁ ପିଲାମାନଙ୍କୁ ନେଇକି ବାନର ସେନା ଗଠନ କରିଥିଲେ। ତାଙ୍କର ଏକା ଜିଦି ଥିଲା କେମିତି ଆମେ ଛୋଟ ହେଲେ ବି ଇଂରେଜ ସରକାରଙ୍କୁ ଆମେ ହଟେଇବାରେ ବି ସାହାଯ୍ୟ କରିବୁ ବଡ଼ ବଡ଼ ଆନ୍ଦୋଳନକାରୀମାନଙ୍କୁ। ତେଣୁ ଏମାନେ ବାନର ସେନା ଗୋଟେ ଗଠନ କରିଥିଲେ। ଭଗୀରଥ ଦାସ ପ୍ରିୟମ୍ବଦା ଦେବୀ ସେ ଆନ୍ଦୋଳନକୁ ଏଠି ଉଜ୍ଜୀବିତ କରୁଥିଲେ। ଗୋପବନ୍ଧୁ ଚୌଧୁରୀ ମା ରମାଦେବୀଙ୍କ ଇଏରେ ସେ ଉଜ୍ଜୀବିତ କରୁଥିଲେ, କାରଣ ଜଣେ ଜମିଦାର ଫ୍ୟାମିଲି ଯେତେବେଳେ ଆନ୍ଦୋଳନକୁ ସାମିଲ ହେଉଛି, ତେଣୁ ସବୁ ମହିଳା ପ୍ରିୟମ୍ବଦା ଦେବୀ ଯେତେବେଳେ ଗୋଡ଼ କାଢ଼ିଲେ, ସେତେବେଳେ ସମସ୍ତ ମହିଳା ଗୋଡ଼ କାଢ଼ିଲେ ଆନ୍ଦୋଳନରେ। ସେତେବେଳେ ବାପା ଛୁଆଟେ ହେଇଥାନ୍ତି, ଇଏ ବାପାଙ୍କୁ ଲାଳନ ପାଳନ କଲେ, ବାପା ବି ଏଇଠି ରହିଗଲେ ଆଉ ଗଲେ ନାହିଁ ଏବଂ ବାନର ସେନା କାମ କଲେ। ଯେତେବେଳେ ତାଙ୍କର ବୟସ ହେଇଛି ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଆନ୍ଦୋଳନରେ ଯାଇକି କାରାବରଣ ମଧ୍ୟ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଦେଶ ସ୍ୱାଧୀନ ହେଲା ଆଉ ସିଏ କେନ୍ଦ୍ରାପଡ଼ାକୁ ଫେରିଲେ ନାହିଁ, ଏଇ ଜନ୍ମ ମାଟିକି ଛାଡ଼ିକି ଏଇ କର୍ମଭୂମିରେ ସିଏ ରହିଗଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଯାଜପୁରକୁ ଆସିଥିଲେ ଆଉ ବରିରେ ସଭା ଆୟୋଜିତ ହୋଇଥିଲା, ଆକୁଳିଙ୍କର ଦାୟିତ୍ୱ ଥିଲା ଗାନ୍ଧିଜୀଙ୍କର ସେବା କରିବା ଓ ଗାନ୍ଧିଜୀଙ୍କ ପାଇଁ ଛେଳି କ୍ଷୀର ଯୋଗାଡ଼ କରିବା। ଆକୁଳି ମେକାପ ହାତରେ ବାନ୍ଧୁଥିବା ସେହି ହାତ ଘଣ୍ଟା ଆଜି ବି ଟିକି ଟିକି ହୋଇ ଚାଲୁଛି ଆଉ ଏବେ ବି ସେହି ଦିନର ପୁରୁଣା ସମୟକୁ ମନେ ପକାଇ ଦେଉଛି। 1972 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱତନ୍ତ୍ରତାର 25 ବର୍ଷ ପୂର୍ତ୍ତି ଉତ୍ସବରେ ସ୍ୱାଧୀନତା ସଂଗ୍ରାମୀ ଆକୁଳି ଚରଣ ମେକାପଙ୍କୁ ରାଷ୍ଟ୍ର ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏକ ତାମ୍ରପତ୍ର ଭେଟି ଦେଇଥିଲେ। ଆକୁଳି ଚରଣ ମେକାପ ଦେଶ ସ୍ୱାଧୀନ ପରେ ହରେକୃଷ୍ଣ ମହତାବଙ୍କ ସମୟରେ ପ୍ରଜାତନ୍ତ୍ର ସମ୍ବାଦପତ୍ରରେ କାର୍ଯ୍ୟ କରି ନିଜ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରୁଥିଲେ। ଆକୁଳି ମେକାପ ପରି ଅଞ୍ଚଳର ଜାନକୀ ମେକାପଙ୍କୁ ବିବାହ କରି ନିଜ ପାଳିତ ପିତା ଭାଗୀରଥୀ ଦାସଙ୍କ ପାଖରେ ରହି ଶେଷ ଜୀବନ ବରିରେ ହିଁ କାଟିଥିଲେ। ଆକୁଳିଙ୍କ 3 ଝିଅ ଥିବାବେଳେ ଆଦିତ୍ୟ ମେକାପ ତାଙ୍କର ଏକମାତ୍ର ପୁତ୍ର। 1986 ମସିହା ମେ 25 ତାରିଖରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା। ଆକୁଳି ମେକାପ ପିଲାଟି ଦିନରୁ ନିଶା ବିରୋଧରେ ଆନ୍ଦୋଳନ ସହ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ କରିଥିଲେ। ସେ ଏପରି ଜଣେ ଦେଶଭକ୍ତ ଥିଲେ, ବିଦେଶୀ ଲୁଗା ବର୍ଜନ ପାଇଁ ଲୁଚି ଲୁଚି ଏସିଡ୍ ପକାଇ
ବହୁ ଲୁଗା ନଷ୍ଟ କରିଦେଇଥିଲେ। ସେ ହେଉଛନ୍ତି ଜଣେ ହେଉଛନ୍ତି କରିତକର୍ମା ଯାହା କୁହନ୍ତି ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ସମାଜସେବୀ ଭାବରେ ତାଙ୍କର ମଧ୍ୟ ଇଏ ଥିଲା। ସେ ଜଣେ ଦକ୍ଷ ଘୋଡ଼ା ଚଢ଼ାଇ ମଧ୍ୟ ଥିଲେ, କାହିଁକିନା ଯେତେବେଳେ ଆମ ପରିବାର ସହିତ ତାଙ୍କର ସମ୍ପର୍କ ଥିଲା, ଆମର ପୂର୍ବରେ ଯେଉଁ ବଡ଼ାପା ସାଆନ୍ତ ସବୁ ଥିଲେ, ଯେତେବେଳେ ଘୋଡ଼ା ଥିଲା ଦୁର୍ଦ୍ଧଶ ଘୋଡ଼ାକୁ ସିଏ ଆୟତ କରିବା ପାଇଁ ଭିକୁମିଆ ଆକୁଳଚରଣ ମେକଅପ୍ ଏବଂ ମୋର ବାପା ଏବଂ ଆଉ ଜଣେ ବଡ଼ାପା ପୁଅ ଭାଇ ସେମାନେ କରୁଥିଲେ। ତେଣୁ ଆକୁଳଚରଣ ମେକଅପ୍ ହେଉଛନ୍ତି ମୋଟାମୋଟି ଭାବରେ ଜଣେ ସାମାଜିକ ଲୋକ ଏବଂ ସ୍ୱାଧୀନତା ସଂଗ୍ରାମରେ ସବୁଦିନ ପାଇଁ ତାଙ୍କର ନାଁ ଲିପିବଦ୍ଧ ହୋଇ ରହିବ ଏବଂ ଏହି କଥା ମଧ୍ୟ ବରୀ ଲୋକ ଆଶା କରିଥିଲେ ଏବଂ ତାହା ବାସ୍ତବରେ ରୂପରେଖ ନେଲା। ଆକୁଳିଙ୍କ ଝିଅ କନକ ଆଉ ପୁଅ ଆଦିତ୍ୟ ମେକଅପ୍ କୁହନ୍ତି ବାପାଙ୍କର ସବୁବେଳେ ଗୋଟିଏ ସ୍ୱପ୍ନ ଥିଲା, ବିନା ସ୍ୱାର୍ଥରେ ଦେଶ ସେବା କରିବା ଆଉ ନିଜକୁ ମାନବ ସେବାରେ ନିୟୋଜିତ କରିବା। ସେଥିପାଇଁ ଆକୁଳିଙ୍କ ଝିଅ କନକ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସ ଭାବେ କାର୍ଯ୍ୟ କରି ଅନେକ ଲୋକଙ୍କର ସେବା କରିଆସିଛନ୍ତି। ଆଉ ପୁଅ ଆଦିତ୍ୟ କୁହନ୍ତି ବାପା ବହୁ ସାହସୀ ଥିଲେ, ବାନର ସେନା ଗଠନ ପଛରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ଆକୁଳିଙ୍କ ପାଳିତ ପିତା ଭାଗୀରଥି ଦାସଙ୍କ ପୁତ୍ର ଡକ୍ଟର ସଚି ଦାସ ଜଣେ ନାଟ୍ୟ ନିର୍ଦ୍ଦେଶକ ଭାବରେ ବେଶ ପରିଚିତ। ସେ କୁହନ୍ତି ଆକୁଳି ମୋ ଭାଇ ଥିଲା ଆଉ ସବୁବେଳେ ସେ ମୋ କଥା ଆଗ ବୁଝୁଥିଲା। ଆକୁଳି ଯେଉଁପରି ବଳବାନ ଥିଲା ସେହିପରି ଅଦମ୍ୟ ସାହସୀ ମଧ୍ୟ ଥିଲା। ଘୋଡ଼ା ଚଢ଼ି ସେ ଯାଏ ଆଉ ଅନେକ ସ୍ନେହୀ ମଣିଷଟିଏ ବି ଥିଲା। ଦେଶ ପାଇଁ ଆକୁଳି ଭାଇ ଲଢ଼ୁଥିଲେ, ରମାଦେବୀ ଚୁନିଅପା ଅନ୍ନପୂର୍ଣ୍ଣା ମହାରଣାଠୁ ଆରମ୍ଭ କରି ଆକୁଳି ଭାଇ ସେମାନଙ୍କ ସହିତ ମିଶିଥିଲା। ରମାଦେବୀ ତାକୁ ବହୁତ ଭଲ ପାଉଥିଲେ, ସେବାଘରରେ ତାକୁ ପ୍ରଧାନ ଜଣେ ଅସ୍ତ୍ର ରୂପେ ବ୍ୟବହାର କରୁଥିଲେ ଆକୁଳି ଭାଇକି। ଆକୁଳିଚରଣ ମେକଅପ୍ ସେତେବେଳେ ଭଗୀରଥ ଦାସଙ୍କର ଏକ ପ୍ରକାର ପୁଅ କହିଲେ ଅତ୍ୟୁକ୍ତି ହେବନି। ଆକୁଳି ଭାଇକି ମୋ ଦାୟିତ୍ୱ ସବୁ ଦିଆଯାଇଥିଲା, ବାପା ଦେଇଦେଇଥିଲେ ତା'ର ଭଲ ମନ୍ଦ, ତୁ ବୁଢ଼ାର ଭଲ ମନ୍ଦ ତୁ ବୁଝିବୁ ହବ କରିବୁ, ତା ବାହାଘର ବାପା କରିଥିଲେ ଆଉ ଘର ଖଟିଏ ତା ପାଇଁ କରେଇ ଦେଇଥିଲେ।